ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗୌରୀ ଭିଲେଜର୍ସ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଛି ଆଉ ଏକ ଭିଡ଼ିଓ ସହିତ। ଆଜି ଟ୍ରାଏ କରିବା କିଛି ଅଲଗା। ମୁଁ ନେଇ ନେଇଛି କିଛି ଲାଛା ସିମେଇ। ଲାଛା ସିମେଇକୁ ପ୍ରଥମେ ମୁଁ ସିଝେଇ ନେଇଛି। ସିଝେଇ ସାରିଲା ପରେ ଏଗୁଡ଼ିକୁ ମୁଁ ସାଇଡ଼୍ କରିକି ଛାଙ୍କିକି ଗୋଟେ କଡ଼ରେ ରଖିଦେବି। ରଖି ସାରିଲା ପରେ କିଛି ଗୁଡ଼ ନେବି ଏବଂ ତାହାକୁ ମୁଁ ମେଲ୍ଟ କରିବା ପାଇଁ ଦେଇଦେବି। କରେଇରେ ଘିଅ ଦେଇଛି। ଏଥିରେ ଦୁଇ ଚାରିଟି ତେଜପତ୍ର, ଦୁଇ ଚାରିଟି ଗୁଜୁରାତି ଏବଂ କିଛି ଦୁଇ ପିସ୍ ଡାଲଚିନି ଦେଇ, ଏଥିରେ ରଖିଥିବା ଗୁଡ଼କୁ ମୁଁ ଦେଇ ଭଲ ଭାବରେ ଅଳ୍ପ ମହୁ ଦେଇ ମେଲ୍ଟ କରିନେବି। ଆପଣମାନେ ମୋ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ। हमने तो इतना देखा, हमने तो ଏହା ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ଏଥିରେ ରଖିଥିବା ଲାଛା ସିମେଇକୁ ଦେଇ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ଗୋଳଉଛି। ଗୋଳେଇ ସାରିଲା ପରେ ଏହା ଏହିପରି ଭାବରେ ହେଇଯିବ। ଏଥିରେ ଆମେ ଏଡ଼୍ କରିବା 2 ଚାମଚ ଗୁଆ ଘିଅ। ଭଲ ଭାବରେ ଗଳେଇ ସାରିଲା ପରେ, ଏହାପରେ ଆମେ ଆଉ ଥରେ ଏଡ଼୍ କରିବା 3-4 ଚାମଚ କଣ୍ଡେନ୍ସଡ୍ ମିଲ୍କ। ଏହାକୁ ଆମେ ଅଳ୍ପ ଆଞ୍ଚରେ ଧୀରେ ଧୀରେ କରି ଭଲ ଭାବରେ ଗଳାଇ ନେବା। ଆପଣ ଚାହିଁଲେ ଏହାର କଲର୍ ପାଇଁ ଅଳ୍ପ ଫୁଡ଼୍ କଲର୍ ମଧ୍ୟ ଏଡ଼୍ କରିପାରିବେ। ଏହା ହେଉଛି ଅପସନାଲ୍। ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ଭଲ ଭାବରେ ଏହାକୁ ଗଳାଇ ନେବା। ଗଳାଇ ସାରିଲା ପରେ ଦେଖନ୍ତୁ, ଏହା କେଉଁ ଭଳି ଭାବରେ ହେଇଯାଇଛି। ଏହାପରେ ଗୋଟେ ପେନ୍ରେ ଅଳ୍ପ ଗୁଆ ଘିଅ ଦେଇ କିଛି ଡ୍ରାଇ ଫ୍ରୁଟ୍ସ ଭାଜି ନେବା ଆଉ ଅଳେଇଚ ଗୁଣ୍ଡ ଟିକେ ମଧ୍ୟ ଏଡ଼୍ କରିଦେବା, ଯେଉଁଥିରେ କି ଏହାର ବାସ୍ନା ଆଉ ଟିକେ ଭଲ ଆସିବ। ଏହା ଉପରେ ରଖିଥିବା ସିମେଇକୁ ଦେଇ ଭଲ ଭାବରେ ଗଳେଇ ନେବା। ଆମର ରେଡ଼ି ହେଇସାରିଛି ଲାଛା ସିମେଇ କେକ୍। ଆପଣ ଚାହିଁଲେ ଏହାକୁ ମିଠା ଭଳି ପିସ୍ ପିସ୍ କରି ମଧ୍ୟ କାଟିକି ଖାଇପାରିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାନ୍ତୁ। ଧନ୍ୟବାଦ।